विजन बढ़िया सर आपण ନାଇଁ ନାଇଁ କହିଲି ଆପଣ ସେଇଟା ଆମେ ସେତିକି ଦେଖିକି ରଖିବେ କିଛି ଅସୁବିଧା ଆମେ ଶୁଣନ୍ତୁ ଆପଣଙ୍କୁ ଦେଖେଇଦେବୁ ରୁହନ୍ତୁ ମିଛ କହୁଛି କି ଭଡ଼ାରେ ରହୁନ ନାଇଁ ସାର୍ ଛାଡ଼ି ଦେଇଛୁ ଭଡ଼ାରେ କୋଉଟା କୋରାପୁଟ ଘର ହଁ ଭଡ଼ା ଘର ଅଛ ଛାଡ଼ି ଦେଲୁ ସାର୍ କିଏ ବି ଛାଡ଼ି ଭାଇ ଭାଇ ଛାଡ଼ି ଦେଲୁ କରୋନା ପିରିୟଡ଼ ଇଏ कोरोना पर केवटू गलाडी ରହୁଥିଲା କି ପଚାରି ଦିଅ